ଆଜିର ସମାଜରେ ନିଜେ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବା ପାଇଁ ପ୍ରେରଣା ଦେଉଛନ୍ତି ଦୁଇ ଦିବ୍ୟାଙ୍ଗ ଦାଦା ଓ ପୁତୁରା। ଏମାନେ ଉଭୟ ଭାବେ ଦୀର୍ଘ 10 ବର୍ଷ ହେଲାଣି ଏକ ସାଇକେଲ ମରାମତି ଦୋକାନ କରି ବଞ୍ଚୁଛନ୍ତି। ଏମାନେ ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ଗିଲ୍ଲିପୁଟ ଗ୍ରାମର ବନସିଂ ଜାନି ଓ ଡାମୁ ଜାନି। କିଛି ଦିନ ପୂର୍ବେ ଏହି ଦୁଇ ଦିବ୍ୟାଙ୍ଗଙ୍କ ଦୁଃଖଦ କାହାଣୀ ଆମ ଚ୍ୟାନେଲ ରିପୋର୍ଟରଙ୍କ ଦ୍ୱାରା ସମସ୍ତ ବିଷୟ ହସ୍ତଗତ ପରେ ଆମ ୱେବ ଚ୍ୟାନେଲରେ ପ୍ରଥମେ ପ୍ରସାରଣ କରାଯାଇଥିଲା। ଆଜି ବୈପାରିଗୁଡ଼ା ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଦୁଇ ଦିବ୍ୟାଙ୍ଗ ବନସିଂ ଜାନି ଓ ଡାମୁ ଜାନିଙ୍କ ଗ୍ରାମକୁ ଯାଇ ସେମାନଙ୍କୁ ଭେଟିଥିଲେ। ଦାଦା ଓ ପୁତୁରାକୁ ସରକାରୀ ସୁବିଧା ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି ଅଧ୍ୟକ୍ଷା। ଏହି ଦୁଇ ଦିବ୍ୟାଙ୍ଗ ଦାଦା ଓ ପୁତୁରାଙ୍କୁ କେବଳ ମାସିକ 300 ଟଙ୍କା ଭତ୍ତା ମିଳୁଥିବା ବେଳେ ବଳକା ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ସମିତି ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାଣ୍ଡିକି ଆମ ରିପୋର୍ଟରଙ୍କ ପ୍ରୟାସ ଓ ଚ୍ୟାନେଲରେ ପ୍ରସାରଣ ପରି ଦୁଇ ଅମୂଲ୍ୟ ଦିବ୍ୟାଙ୍ଗକୁ ଭେଟି ସାହାଯ୍ୟ କରିପାରିଥିବାରୁ ଆମ ଚ୍ୟାନେଲକୁ ଧନ୍ୟବାଦ ଜଣାଇଛନ୍ତି। ଦେଖାଯାଉ ପରେ ସରକାରଙ୍କ ପଦକ୍ଷେପ କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ଦୁଇ ଦିବ୍ୟାଙ୍ଗ ଦାଦା ଓ ପୁତୁରାଙ୍କ ଦୁଃଖ ଦୂର ହେବ, ସମୟ ଆସିଲେ ଜଣାପଡ଼ିବ। ବୈପାରିଗୁଡ଼ା କୋରାପୁଟରୁ ଏନ୍ ସନ୍ତୋଷ କୁମାର ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ଆଚ୍ଛା, ଯେଉଁ ଗେଲିପୁଟର ଯେଉଁ ଭିନ୍ନକ୍ଷମ ଯେଉଁ ଅଛନ୍ତି ତାଙ୍କର ଯେଉଁ ଅଭିଯୋଗ ଅଛି ସେ ବିଷୟରେ କ'ଣ କହିବେ? ଭିନ୍ନଭାଇ ଅଭିଯୋଗ ମୁଁ ଆସିକି ନିଜେ ଦେଖୁଛି। ଆଉ ଆମର ବଂଶୀ ଜାନି ଆଉ ଡମୁ ଜାନି ଆଉ ସେମାନେ ଭିନ୍ନକ୍ଷମ ହେବା ସତ୍ତ୍ୱେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେମାନେ ନିଜେ କିଛି ନ କରିପାରି ନିଜେ ସାଇକେଲ ରିପେୟାରିଂ କରିକରି ନିଜ ଭରଣ ପୋଷଣ କରୁଛନ୍ତି। ଆଉ ସେମାନଙ୍କୁ ଆମ ସରକାର ତରଫରୁ କେବଳ ତାଙ୍କୁ ଭତ୍ତା ଯାହା 300 ଟଙ୍କା ମିଳୁଛି ଆଉ କୌଣସି ମିଳିନି। ଆଉ ସେଥିପାଇଁ ବୋଲିକି ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ ତାଙ୍କୁ ଘର ବା ଦୋକାନ ଖଣ୍ଡେ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ।